ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କୁନୁ ଇନ୍ ମାମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ଦେଖନ୍ତୁ, ରାସ ପୂର୍ଣ୍ଣିମା ଦିନ ମୁଁ ଡଙ୍ଗା ଭସେଇବାକୁ ଯିବା ପାଇଁ ପୁରା ରେଡ଼ି। ତ ଚାଲନ୍ତୁ, ଏବେ ଡଙ୍ଗା ଭସେଇବାକୁ ଯିବା। ତ ମୁଁ ଏଇଠି ଏବେ ଅଳତା ପିନ୍ଧି ସାରିଛି ଆଉ ତାପରେ ଦେଖନ୍ତୁ, ମୁଁ ଡଙ୍ଗା ଭସେଇବାକୁ ଯିବା ପାଇଁ ସବୁକିଛି ରେଡ଼ି କରିସାରିଛି। ଏଠି ଫୁଲ, ଗୁଆ, କଦଳୀ, ପାନ, ଦୀପ, ଧୂପ, ଏମିତି ସବୁକିଛି। ଆଉ ଏବେ ଚାଲନ୍ତୁ, ଡଙ୍ଗା ଭସେଇବାକୁ ଯିବା। ତ ତା ଆଗ ଦିନ ଆକ୍ଚୁଆଲି ମୋତେ ହଜବେଣ୍ଡ କିଛିଟା ହେଲ୍ପ କରିଦେଇଥିଲେ, ଯେମିତିକି ବତୀରେ ମାନେ ସଳିତା, ଯେଉଁ ବତୀ ବଳନ୍ତିନି କି ଡଙ୍ଗାରେ ଦେବା ପାଇଁ, ସେସବୁ। ତ ଦେଖନ୍ତୁ, ସେସବୁ ଦିଆହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଡଙ୍ଗା ଭସେଇବାର ପ୍ରସ୍ତୁତି କରୁଛି। ଆଉ ପ୍ରଥମେ ପୂଜା କଲି, ପୂଜା କଲା ପରେ ଡଙ୍ଗା ଭସେଇଲି। ଏଇଠି ମୋ ହଜବେଣ୍ଡ ପଛଆଡ଼େ ମୋ ସହିତ ଲାଗୁଛନ୍ତି, ମସ୍ତି ମଜାକ ଚାଲିଛି। ଓନର୍ ଯିଏ, ଯାହା ଘରେ ଆମେ ରହୁଛୁ, ବଡ଼ ପଣ୍ଡା ଘର ନାନୀ ମୋ ସହିତ ଅଛନ୍ତି, ସେମାନେ ମୋତେ ଚିଡ଼ଉଛନ୍ତି, ପାଣିରେ ପଡ଼ିଯିବୁ ଦେଖିକି। ଏମିତି ଚାଲିଛି। ଆଉ ଏସବୁ ସରିଲା ପରେ ଆମେ ମନ୍ଦିର ବୁଲିବାକୁ ଯିବା। ପୂଜା ତ ଏଇଠି କରୁଛି, ସେଇ କିନ୍ତୁ କାହା ପେପରଟାରେ ଉପରେ କିସ ଛିଞ୍ଚିବ କରାଯିବ ବି ଭୁଲି ଯାଉଛି। ତା ପାଇଁ ଯାହା କିଛି ହଜବେଣ୍ଡ ପଛଆଡ଼େ ପେପର ମୋ ସହିତ ତରଳିଯିବ। ଲାଗୁଛନ୍ତି, ଚିଡ଼ଉଛନ୍ତି, ଦେଖନ୍ତୁ ଆପଣ। Stay tune my video, okay. ଏଇ ଗଡ଼ିଆ ଘାଟରେ ତୁମେ ସେ ଥାଳିରେ ରଖିଦେଇଛ, ଛେଞ୍ଚେଇ ହେଇକି ମାନେ ତୁମେ ହେଲା, ସରିଲା। ତ ଫାଇନାଲି ମୋର ଏଇଠି ପୂଜା ସରିଲା। ଏବେ ମୁଁ ବନ୍ଦଉଛି ଡଙ୍ଗାକୁ ଏବଂ ଯେଉଁ ଘାଟରେ ଆମେ ଭସେଇବା, ତାକୁ ବି ବନ୍ଦାଯିବ। ସେଇଠି ରଖିଦିଅ, ସେ ସରିଗଲାଣି ତ ଆଉ। ସେଟା ଗୁଟକିଆଟା ନା। ଫାଇନାଲି ଏଇଠି ଏବେ ମୁଁ ଡଙ୍ଗା ଭସେଇଲି। ତ ହଜବେଣ୍ଡ ତାଙ୍କର ଥଣ୍ଡାରେ ଓଦା ହେଇକି ତଳକୁ ତାରି ଯିବେନି ଉପରେ କହିଲେ। ଲେଖା ହେଇଛି। ତ ମୁଁ ଏଇଠି ଡଙ୍ଗା ଭସେଇବି। ଡଙ୍ଗା ଭସେଇ, ମୁଁ ଡଙ୍ଗାଟା ଭସେଇ ସାରିଲା ପରେ ନାନୀ ଭସେଇବେ, ତାପରେ ଆମେ ମନ୍ଦିର ବାହାରିବୁ। ଆଉ ଏଇଆ ତ ସମସ୍ତଙ୍କର ପ୍ରଥା, ଆଉ ଆପଣମାନେ ଜାଣିଥିବେ, ଆଉ କିସ କଥା। ଏଇଠି ମୁଁ ଗୀତ ବି ଭୁଲି ଯାଇଥିଲି, ଆକା ମା ବହି ପାନ ଗୁଆ ଥୋଇ, ତାପରେ ଭୁଲି ଯାଇଥିଲି। ଏଠି ତା ପଚାରୁଥିଲି, ମଝିରେ ସେମାନେ ମୁଣ୍ଡିଟା ମୋତେ କହ। ଚିଡ଼ଉଛନ୍ତି। ହଁ। ଲାଇଫରେ ଆଉ କିସ ଅଛି କହୁନାହାନ୍ତି? ଏମିତି ମସ୍ତି ମଜା କରି ଆରାମସେ ଖାଅ, ପିଅ, ବଞ୍ଚ, ଏମିତି ଦିନ ଚାଲିଯିବ। ରାଗ ରୁଷ ଅଭିମାନ କରିକି ଲାଭ କିସ? ହୁଁ, ପଳେଇ ଆସ, ବେଶୀ ଆଉ ବସାଅନି, ସେ ଚାଲିଯିବେ। ଧୂପ, ଧୂପ। ତ ଏଇଠି ଆମେ ଏବେ ଚାଲିଲୁ କଖାରୁଆ ବୈଦ୍ୟନାଥ ବାବାଙ୍କୁ ଦର୍ଶନ କରିବା ପାଇଁ, ମଙ୍ଗଳା ଆଳତୀ ଦେଖିବା ପାଇଁ। ତ 7 ଦିନରେ ଯାହା ଯେତିକି ପୁଣ୍ୟ କମେଇଛୁ, ତାହା ଆଜି ସମ୍ପୂର୍ଣ୍ଣ କରିବା ପାଇଁ। ତ ଡେକୋରେସନ୍ ଆମର ଏଇଠି କେମିତି କ'ଣ କଖାରୁଆ ହେଇଛି ବାବାଙ୍କ ଦେଖନ୍ତୁ। ପାଖରେ ଆକ୍ଚୁଆଲି ରାସ ପୂର୍ଣ୍ଣିମା, ଶ୍ରାବଣ ମାସରେ ଯେଉଁ ପାଣି ଢାଳିବାକୁ ଆସନ୍ତି, ଆଉ ତା ସହିତ ଜାଗରରେ ସ୍ପେଶାଲି ମେଳା ହୁଏ, ବହୁତ ଭିଡ଼ ବି ହୁଏ। ତ ଆଜି ତା ସହିତ ସନ୍ଧ୍ୟାବେଳକୁ ରାସ ପୂର୍ଣ୍ଣିମାରେ ସୁନାବେଶ ଅଛି। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଭିଡ଼ିଓ ମୋର ଲେଟ୍ ହେଉଥିବାରୁ ଆପଣମାନଙ୍କୁ କ୍ଷମା ମାଗୁଛି, କାହିଁକିନା ମୁଁ ଏକୁଟିଆ ଘର ସମ୍ଭାଳିକି ସବୁ କାମ କରି, ମାନେ ସବୁ କାମ କରିକି, ମ୍ୟାନେଜ୍ କରିକି ଭିଡ଼ିଓ ଏଡ଼ିଟିଂ କରିବାକୁ ମୋତେ ଟାଇମ୍ ଲାଗିଯାଉଛି। ତ ମୋର ସବୁ ଭିଡ଼ିଓ ଆସିବ, କିନ୍ତୁ ଟିକେ ଲେଟ୍ ପ୍ରୋସେସ୍ରେ ଆସିବ। ଏଠି ଦେଖନ୍ତୁ, ମୁଁ ମନ୍ଦିର ପହଞ୍ଚିଗଲି। ମନ୍ଦିର ଏମିତି ଡେକୋରେସନ୍ ହେଇଥିଲା। ଅନ୍ଧାରୁ ଯାଇଥିଲି ନା, ଟିକେ ମାନେ ଅନ୍ଧାର ଥିଲା, ରାତି ଥିଲା। ତ ମଙ୍ଗଳ ଆଳତୀ ଏଇଠି ଆରମ୍ଭ ହେବ, ଏବେ ହେଇନି, ହେବ। ଆଉ ଏଠି ଦେଖନ୍ତୁ, ମୁଁ ଦୀପ ବୁଲେଇ ଦେଲି। ତାପରେ ଆମର ମନ୍ଦିର ପଛଆଡ଼େ ଗୋଟେ ମାନେ ନଦୀଟେ, ଗୋଟେ ଛୋଟ ନଦୀଟେ ଯାଇଛି, ତାକୁ ଆମର କୁଣ୍ଡି କୁହାଯାଏ। ସେ କୁଣ୍ଡିରେ ଆମେ ଯିବୁ ବୁଲିବା ପାଇଁ। ସବୁ ଲୋକମାନେ କେମିତି କ'ଣ ଡଙ୍ଗା ଭସଉଛନ୍ତି ଦେଖିବୁ। ଦେଖିଲା ପରେ ଆସିକି ଠାକୁରଙ୍କୁ ମଙ୍ଗଳା ଆଳତୀ ଦର୍ଶନ କରିକି ବୁଲି ବୁଲାକି ଆସିବୁ। ଆଉ ଏଇଠି ଏବେ ଦେଖନ୍ତୁ, ଫାଷ୍ଟ ମୁଁ ଜଗନ୍ନାଥଙ୍କ ପାଖରୁ ଆପଣମାନଙ୍କୁ ମଙ୍ଗଳ ଆଳତୀ ଦର୍ଶନ କରାଉଛି। କେତେ ସୁନ୍ଦର ଲାଗେ ନା ଏ ମୁହୂର୍ତ୍ତ? ଏତେ ଲୋକଙ୍କ ଭିଡ଼ ଭିତରେ ମଙ୍ଗଳ ଆଳତୀ ଦର୍ଶନ। ମନ୍ଦିର ଗଲେ ନା ଗୋଟେ ଅଲଗା ଟାଇପ୍ର ଭାଇବ୍ ଆସିଯାଏ। ସେଠି ଯଦି ଆପଣ 10 ମିନିଟ୍ ବି ଟାଇମ୍ ଦେଇକି ବସିଲେ ନା, ତ ଆପଣଙ୍କର ଯାହା ବି ଦୁଃଖ କଷ୍ଟ, ସେ କିଛି ସମୟ ପାଇଁ ଆପଣ ଭୁଲିଯିବେ। ବହୁତ ମାନେ ମନକୁ, ଆତ୍ମାକୁ ପୁରା ଶାନ୍ତି ଲାଗେ। ଏଇଠି ଏବେ କଖାରୁ ବାବାଙ୍କ ପାଖରେ ଆଳତୀ ସରିଛି। ଏବେ ମାଆଙ୍କ ପାଖରେ ଆଳତୀ ହେବ। ହନୁମାନ ବାବାଙ୍କ ପାଖରେ ଆଳତୀ ସରିଲା। ଏବେ ମନ୍ଦିର ପରିସର ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଆମର ପ୍ରସାଦ ଏଇଠି ବିକ୍ରି ହୁଏ। ତ ଯିଏ ଚାହିଁବେ ଏଇଠୁ କିଣିକି ନେଇପାରିବେ। ପ୍ରସାଦ ଏଇଠି ରେଡ଼ି ହୁଏ। ତାପରେ ଏଇଠି ଦେଖନ୍ତୁ, ଆମେ ସନ୍ଧ୍ୟାବେଳେ ସୁନାବେଶ ଦର୍ଶନ କରିବାକୁ ଯାଇଥିଲୁ। ବାବା କେତେ ସୁନ୍ଦର ସଜେଇ ହେଇଛନ୍ତି। ଏଠି ମା ପାର୍ବତୀ ଅଛନ୍ତି। ଏଇଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖାଉଛି। ଦେଖନ୍ତୁ, ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଏବେ ଭଜନ କୀର୍ତ୍ତନ ଚାଲିଛି। ସମସ୍ତେ କୀର୍ତ୍ତନ କରୁଛନ୍ତି ଭଗବାନଙ୍କ ପାଖରେ, ଯେହେତୁ ସେଦିନ ରାସ ପୂର୍ଣ୍ଣିମା ଥିଲା। ତ ଏସବୁ ପରିବେଶ ଦେଖିକି ତ ମୋତେ ତ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ପରିବେଶଟେ। ତ କଖାରୁ ବାବାଙ୍କର ଦର୍ଶନ କରିସାରି ଆମେ ଆସିଗଲୁ ମେଳା ବୁଲିବା ପାଇଁ। ତ ମେଳା ବୁଲି ବୁଲା ସାରିକି ଆମେ ଘରକୁ ଚାଲିଲୁ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।